ମହାବାତ୍ୟା। ଅକ୍ଟୋବରରେ କରିବ ଓଡ଼ିଶାକୁ ଧ୍ୱଂସ, ମାଳିକା ବଚନ ସତ ହୋଇବ, କୁଢ କୁଢ ଶବ ନଦୀରେ ଭାସିବ। ଭୟଭୀତ ହୋଇପଡ଼ିଲେଣି ଓଡ଼ିଶାବାସୀ, ମାଳିକା ସତ ହେବାକୁ ଯାଉଛି। ଓଡ଼ିଶାବାସୀ ଆଉ ଏକ ପ୍ରଳୟକାରୀ ବାତ୍ୟାର ସମ୍ମୁଖୀନ ହେବେ। ଏଥର ଆଉ ରକ୍ଷା ନାହିଁ, ସବୁ ବାତ୍ୟାଠୁ ଏଥର ବାତ୍ୟା ଓଡ଼ିଶାକୁ ଦୋହଲାଇ ଦେବ। 2023କୁ ନେଇ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ସତ ହେବାକୁ ଯାଉଛି। ଅକ୍ଟୋବର ମାସ ଆରମ୍ଭ ନ ହେଉଣୁ ଭୟରେ ଓଡ଼ିଶାବାସୀ ଥରିବାକୁ ଲାଗିଲେଣି, କାରଣ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ପ୍ରକୃତିର ମହାତାଣ୍ଡବ। ହଁ ଆଜ୍ଞା, ପ୍ରକୃତି ଓଡ଼ିଶାରେ ତାଣ୍ଡବ କରିବ, ଆଉ ଏହି ସମୟରେ କୁଢ କୁଢ ଶବ ଭାସିବ, ଅତି ପ୍ରଳୟ କରି ପବନ ବହିବ, ଲୋକେ କିଏ କେଉଁଆଡ଼େ ଉଡ଼ିବାକୁ ଲାଗିବେ, ଆଉ ଏହାପରେ ଚାରିଆଡ଼େ ହାହାକାର ପଡ଼ିଯିବ। ଅକ୍ଟୋବର ମାସରେ ଓଡ଼ିଶାରେ ହୋଇଥିଲା ସବୁଠୁ ବଡ଼ ବାତ୍ୟା ମହାବାତ୍ୟା, ଯାହା ଅନେକ ପରିବାରକୁ ଧ୍ୱଂସ କରିଦେଇଥିଲା। ଅନେକ ଜଣ ଏହି ବାତ୍ୟାର ପ୍ରଭାବରେ ମୃତ୍ୟୁବରଣ କରିଥିଲେ। ସେଦିନର ସେହି ସାଂଘାତିକ କରୁଣ ଦୃଶ୍ୟ ଆଜି ବି ଲୋକଙ୍କ ମନରେ ସତେଜ ହୋଇ ରହିଛି। ସେହି ଭୟଙ୍କର ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ମାଳିକା ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ମହାବାତ୍ୟାକୁ ଏଥର ପଛରେ ପକାଇ ଦେବ ଏହି ବାତ୍ୟା। କିଛି ମଡେଲ ମାନଙ୍କ ଆକଳନ ଅନୁଯାୟୀ ଓଡ଼ିଶାରେ ଏଥର କରାଳ ରୂପ ଧାରଣ କରିବ ବାତ୍ୟା, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଅକ୍ଟୋବର ମାସ ଆସିଲେ ସାଥିରେ ବଡ ବଡ ବାତ୍ୟାକୁ ଧରିକି ଆସିଥାଏ। ଆଉ ଓଡ଼ିଶାବାସୀ ଏହା ମଧ୍ୟ ବିଶ୍ୱାସ କରନ୍ତି କି ଓଡ଼ିଶା ପାଇଁ ମହାବିପଦ ଏହି ଅକ୍ଟୋବର ମାସ। ଏହି ଅକ୍ଟୋବର ମାସ ଉଜାଡ଼ି ଦେଇଛି ଅନେକ ସଜଡ଼ା ପରିବାର, ଥରେ ନୁହେଁ ଅନେକ ଥର ଲୋକଙ୍କ ଛାତି ଥରାଇ ଅନେକ ସଜଡ଼ା ପରିବାରକୁ ଛାରଖାର କରି ପକାଇଛି। ତେବେ ପୁଣି ଏହି ଅକ୍ଟୋବର ମାସରେ ଆସୁଛି ଆଉ ଏକ ବଡ଼ ବାତ୍ୟା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସମଗ୍ର ଓଡ଼ିଶାବାସୀ। ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ହେବାର ସମ୍ଭାବନା ରହିଛି, ଏପରିକି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି ମଡେଲ ମାନେ ଆକଳନ କରୁଛନ୍ତି। ସମୟ ଯେତିକି ଗଡୁଛି ସେତିକି ଅଶାନ୍ତ ହେଉଛି ଆଣ୍ଡାମାନ ସାଗର, ଆଉ ସେପଟେ ୟୁରୋପିଆନ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ତୃତୀୟ ସପ୍ତାହ ଶେଷ ଆଡ଼କୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ IMD ମଡେଲ ମଧ୍ୟ ସମାନ ଆକଳନ କରିଛି। ପଶ୍ଚିମ ମେରୁ ସହିତ ଜଡ଼ିତ ବିଶୁଭ ରେଖା ନିକଟସ୍ଥ ତରଙ୍ଗ ଉପସ୍ଥିତି ଯୋଗୁଁ ଚଳିତ ମାସ ଶେଷ ବେଳକୁ ଆଣ୍ଡାମାନ ସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 3-2 ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ, ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା କଥା ଆକଳନରୁ ଜଣାପଡ଼ିଛି। ଆଉ ଏହି ସୂଚନା ପାଇବା ପରେ ଏବେ ଭୟରେ ଥରିବାକୁ ଲାଗିଛନ୍ତି ଲୋକେ, ଗୋଟେ ପଟେ ମଡେଲ ମାନଙ୍କ ଆକଳନ ଆଉ ଅନ୍ୟ ପଟେ ମହାପୁରୁଷଙ୍କ ଭବିଷ୍ୟବାଣୀ ସେହି ସମାନ କଥା କହୁଛି, ଯାହାକୁ ନେଇ ହଲକ ଶୁଖିବାକୁ ଲାଗିଲାଣି ଓଡ଼ିଶାବାସୀଙ୍କର। ତେବେ ଆଗକୁ ନଜର ରହିଛି ବାତ୍ୟା କେଉଁ ଆଡ଼େ ମୁହଁ ବୁଲାଉଛି। ବ୍ୟୁରୋ ରିପୋର୍ଟ, BNS ଲାଇଭ।